ଯେଉଁ ରାତ୍ରିରେ ଭଗବାନ ଶିବ ଏବଂ ପାର୍ବତୀଙ୍କ ମିଳନ ହୋଇଥିଲା ସେହି ରାତ୍ରିକୁ ଶିବରାତ୍ରି ବୋଲି କୁହାଯାଏ। କିନ୍ତୁ ଏହା ସେହି କାହାଣୀ ଅଟେ ଯାହା ଆପଣ ଅନ୍ୟମାନଙ୍କଠାରୁ ଶୁଣିଛନ୍ତି। ଆପଣ ଜାଣନ୍ତି କି ଏହା ବ୍ୟତୀତ ଅନ୍ୟ ଏକ କିମ୍ବଦନ୍ତୀ ରହିଛି ଯାହା ଶିବରାତ୍ରି ସହିତ ଜଡ଼ିତ। ଆସନ୍ତୁ ଜାଣିବା ସେହି କାହାଣୀ। ଶିବପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରେ କ୍ଷୀର ସମୁଦ୍ରରୁ ଭଗବାନ ବିଷ୍ଣୁ ଜନ୍ମ ହୋଇଥିଲେ ଓ ତାଙ୍କ ନାଭିରୁ ପଦ୍ମଫୁଲ ଫୁଟିଥିଲା ଓ ସେହି ପଦ୍ମଫୁଲରେ ଭଗବାନ ବ୍ରହ୍ମା ପ୍ରକଟ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ମହାନ କିଏ ସେହି କଥା ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ପରିସ୍ଥିତି ଏପରି ହେଲା ଯେ ଦୁହେଁ ଦୁହିଁଙ୍କ ସହିତ ଯୁଦ୍ଧ କରିବା ପାଇଁ ନିଜ ନିଜ ସାମ୍ନାରେ ଠିଆ ହୋଇଗଲେ। ହଠାତ୍ ସେହି ସମୟରେ ଏକ ବିଶାଳ ଅଗ୍ନିସ୍ତମ୍ଭ ସେମାନଙ୍କ ମଝିରେ ପ୍ରକଟ ହୋଇଗଲା। ସେମାନେ ତାହାର ଦିବ୍ୟ ତେଜକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏବେ ଦୁହେଁ ମିଶି ସେହି ଅଗ୍ନିସ୍ତମ୍ଭର ମୂଳ ସ୍ରୋତ ଜାଣିବା ପାଇଁ ସ୍ଥିର କଲେ। ସେଥିପାଇଁ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କଲେ ଓ ପାତାଳ ଲୋକ ଆଡ଼କୁ ଚାଲିଗଲେ। ସେହିପରି ଭଗବାନ ବ୍ରହ୍ମା ହଂସ ରୂପ ଧାରଣ କରି ସ୍ୱର୍ଗ ଲୋକ ଆଡ଼କୁ ଚାଲିଗଲେ। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଦୁହେଁ ସେହି ଅଗ୍ନିସ୍ତମ୍ଭର ଆଦି ଅନ୍ତ ପାଇପାରିଲେ ନାହିଁ। ଫଳରେ ସେମାନେ ନିଜ ନିଜ ସ୍ଥାନକୁ ଫେରି ଆସିଲେ ଓ ସେମାନଙ୍କ ଅହଙ୍କାର ବର୍ତ୍ତମାନ ନଷ୍ଟ ହୋଇସାରିଥିଲା। ଦୁହେଁ ନିଜ ନିଜର ଭୁଲ ବୁଝି ସାରିଥିଲେ। ଶେଷରେ ଭଗବାନ ବିଷ୍ଣୁ ଓ ବ୍ରହ୍ମା ଦୁହେଁ ମିଶି ସେହି ଅଗ୍ନିସ୍ତମ୍ଭକୁ ନମସ୍କାର କଲେ ଓ ପ୍ରାର୍ଥନା କରି ଦର୍ଶନ ଦେବା ପାଇଁ କହିଲେ। ଅନ୍ତତଃ ଏହି ଦିନ ସେହି ଅଗ୍ନିସ୍ତମ୍ଭରୁ ଭଗବାନ ଶିବ ପ୍ରକଟ ହେଲେ। ଶିବ କହିଲେ, ଆପଣ ଦୁହିଁଙ୍କ ଝଗଡ଼ା ବ୍ୟର୍ଥ ଅଟେ। ଏହି ସୃଷ୍ଟିରେ କେହି ଛୋଟ ବଡ଼ ନୁହନ୍ତି, ସମସ୍ତେ ସମାନ ଅଟନ୍ତି। କିଛି ଲୋକ ଏହା ବି ମାନନ୍ତି ଯେ ସମୁଦ୍ର ମନ୍ଥନରୁ ଯେଉଁ କାଳକୂଟ ବିଷ ବାହାରିଥିଲା ତାକୁ ଏହି ଦିନ ଭଗବାନ ଶିବ ସୃଷ୍ଟିକୁ ବଞ୍ଚାଇବା ପାଇଁ ନିଜ କଣ୍ଠରେ ଧାରଣ କରିଥିଲେ ଏବଂ ସେହି ଦିନଠାରୁ ଶିବରାତ୍ରି ପର୍ବ ପାଳନ ହୋଇ ଆସୁଛି। ଦୁନିଆର ରୋମାଞ୍ଚକ ଓ ରୋଚକ ତଥ୍ୟଗୁଡ଼ିକୁ ଚିତ୍ର ମାଧ୍ୟମରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜହ୍ନମାମୁଁ ଚିତ୍ରକଥା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।